ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟମର ଗାଁଠିର ଆଜିର ଅଧ୍ୟାୟରେ। ସେଦିନ ଇଂରେଜ ସରକାରର ଶାସନରେ ଅତିଷ୍ଠ ହୋଇଥିଲେ ଭାରତବାସୀ, ସମ୍ମୁଖକୁ ଆସିଥିଲେ ମହାତ୍ମା ଗାନ୍ଧୀ। ସମଗ୍ର ଭାରତବାସୀଙ୍କୁ ଏକାଠି କରି ଇଂରେଜ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପାଦ ବଢ଼େଇ ଦେଇଥିଲେ। ସେ ପାଦ ଆସି ପହଞ୍ଚିଥିଲା ଓଡ଼ିଶାରେ। ଏ ଓଡ଼ିଶା ମାଟିରେ ଅନେକ ଗର୍ବଗୌରବ, ଅନେକ ସ୍ୱାଧୀନତା ସଂଗ୍ରାମୀ ଦୌଡ଼ି ଯାଇଥିଲେ ମହାତ୍ମା ଗାନ୍ଧୀଙ୍କ ପଛରେ। ସେମିତି ଏକ ଗାଁକୁ ଆଜି ମୁଁ ଯାଉଛି, ଯେଉଁ ଗାଁ ପାଖରେ ଅଛି ଚମ୍ପେଇଲୋ ଗାଁ। ଚମ୍ପେଇଲୋ ଗାଁର ପ୍ରମୁଖ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତ ମହୋଦୟ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏକାଠି କରାଇଥିଲେ କିଛି ଲୋକଙ୍କୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ। ସ୍ୱାଧୀନତା ସଂଗ୍ରାମର ଝାସରେ ଶେଷ ପରିଣତି ଥିଲା ବ୍ରିଟିଶ ସରକାର ଭାରତ ଛାଡ଼ି ଚାଲିଗଲା। ଭାରତର ଶାସନ କଳକୁ ଭାରତୀୟମାନେ ସମ୍ଭାଳିଲେ। କେଡ଼େ ସୁନ୍ଦର କଥା ଘଟିଥିଲା। ଏବଂ ସେହି ଘଟଣାକୁ ନେଇ ସେଦିନ ପ୍ରଥମ ପତାକା ପତା ହୋଇଥିଲା ଆମର ଏଇଠି ପିଚୁକୋଳି ଗାଁରେ। ସେହି ପିଚୁକୋଳି ଗାଁ ଆଜି ଆମର ଲକ୍ଷ୍ୟ। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ବୁଲିବା ଚାଲନ୍ତୁ ପିଚୁକୋଳି ଗାଁ ଆଗରେ। ପିଚୁକୋଳି ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା? ଗାଁ ନାମକରଣ, ଇଏ ଏଠି ଗୋଟେ ବଡ଼ ଜଙ୍ଗଲ ଥିଲା। ଏ ବୁଝୁ ଜଙ୍ଗଲରେ କଣ୍ଟା ଗଛ ବହୁତ ଥିଲା, ମାନେ କଣ୍ଟାରେ ଆବୃତ ଥିଲା। କି କଣ୍ଟା? ସିଏ ଏମିତି ଗୋଟେ କଣ୍ଟା ଯାହାର କୋଳି ମାନେ ପିଚୁ ସଦୃଶ୍ୟ, ପିଚୁ ଭଳିଆ, ଏବଂ ସେ କୋଳିକି ଯେଉଁ ପିଚୁ ଭଳିଆ ଦେଖାଯାଉଥିଲା, ତେଣୁ ସେଇ ଅନୁସାରେ ଏ ଗାଁର ନାମକରଣ ପିଚୁକୋଳି ରଖାଗଲା। ଏହାର ଐତିହ୍ୟ କହିଲେ କ'ଣ? ଐତିହ୍ୟ ହେଉଛି ମାନେ ଏ ଗାଁର 1908 ଯେତେବେଳେ ସମଗ୍ର ଭାରତବର୍ଷ ବ୍ରିଟିଶର ଶୃଙ୍ଖଳେ ଶୃଙ୍ଖଳିତ, ସେହି ସମୟରେ ଆମେ ଏ ଗାଁ ପାଖ ସ୍ୱର୍ଗତ ଆମର ସ୍ୱାଧୀନ ସଂଗ୍ରାମୀ ବିଶ୍ୱନାଥ ସାମନ୍ତ ଏବଂ ତାଙ୍କ ସହିତ ଯୋଗ ଥିଲେ ଆମର ସ୍ୱର୍ଗତ ଗଙ୍ଗାଧର ପାଇକରାୟ। ସେ ଦୁହିଁଙ୍କ ଆବାହନ କ୍ରମେ ଯେଉଁଥିରେ ଇଏ ତିରଙ୍ଗା ପତାକା ଏଠି ଉତ୍ତୋଳନ କଲେ, ସେହି ସମୟ ବ୍ରିଟିଶ ସମୟ, ଏବଂ ସେମାନେ ଆସି ଗୁଳିଗୋଳା ଏଠି ବର୍ଷଣ କଲେ। ମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ ମାନେ ମାନେ ଆମ ଭାରତର ପତାକା ଏଠି ଉତ୍ତୋଳନ କରାହେଇଥିଲା, ଚିହ୍ନଛତ୍ର କଲେ, ଏବଂ ଏମାନେ ତାଙ୍କ ସହିତ ଏ ଗାଁର ବହୁତ ଲୋକ, ବିଶିଷ୍ଟ ଲୋକ ଏମାନେ କାରାବରଣ କରିଥିଲେ। ଏ ଗାଁ ହଉଛି ବଡ଼ ଐତିହ୍ୟ। ନମସ୍କାର। ବହୁ ପୁରାତନ ଆଉ ଐତିହ୍ୟ ସମ୍ପନ୍ନ ଗାଁ ଆମର ପିଚୁକୋଳି, ନାଇଁ କି? ଏଠି ବହୁ ପ୍ରସିଦ୍ଧ ମନ୍ଦିର ମଧ୍ୟ ଅଛି। କ'ଣ କ'ଣ ସବୁ ମନ୍ଦିର ଆମ ଗାଁରେ? ଆମର ଅଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ, ମା ମହିଷାମର୍ଦିନୀ, ପ୍ରଭୁ ଶ୍ରୀ ରଘୁନାଥ ଦେବ ଏବଂ ପ୍ରଭୁ ଚୈତନ୍ୟ ଠାକୁର, ପ୍ରଭୁ ଭଗବତ ଦେବ,
ଭୟଙ୍କର ମହିମା ଅପାର କାହିଁକି ନା କୌଣସି ସର୍ପଦଂଶନ କରିଥିବା ବ୍ୟକ୍ତି ଯଦି ଏଠିକି ଆସେ ତାହେଲେ ସେ ନିଶ୍ଚିତ ଭାବରେ ବିଷମୁକ୍ତ ହେଇକି ଯିବ, ଏଥିରେ କିଛି ଇଏ ନାହିଁ। ପର୍ବପର୍ବାଣୀ ସମ୍ପର୍କ ଆମ ଗାଁରେ ପର୍ବପର୍ବାଣୀ ରାମଳା ହୁଏ, ରାମନବମୀ ପରଠାରୁ ରାମଳା ହୁଏ ଏବଂ ଠାକୁର ବି ପନ୍ଦଳ ଯାତ୍ରାକୁ ଯାଆନ୍ତି ଏବଂ ଆଉ ସବୁ ଅନ୍ୟାନ୍ୟ ଯାତ୍ରା ଯାହା ଆମେ ଏଇ ପ୍ରଭୁଙ୍କର ତ ଜାଗର ଭାଗର ହଉଥିବ। ହଁ, ମହାଶିବରାତ୍ରି ଶୀତଳ ଷଷ୍ଠୀ। ହଉ ଆଜ୍ଞା ଆଜ୍ଞା, ହଉ ହଉ, ଟିକେ ପ୍ରଭୁଙ୍କ ଦର୍ଶନ ଦେଖନ୍ତୁ। ଆମ ପିଚୁକୋଳିରେ ଗର୍ବ ଗୌରବ, ଏମିତି ଦେଖିବାକୁ ଗଲେ ସେଦିନ ଯେତେବେଳେ ଭାରତର ସ୍ୱାଧୀନ ପତାକା ଉଡ଼ିଥିଲା ସେଦିନ ଗାଁ ସାରା ଲୋକ ଆସିଥିଲେ, ବ୍ରିଟିଶ ସେମାନଙ୍କୁ ବାନ୍ଧି ନେଇଥିଲେ, ଯେ କାରାବରଣ ହେଇଥିଲା, ତ ଗାଁ ସାରା ଲୋକ ଆମ ଗାଁ ପାଇଁ ଗର୍ବ ଗୌରବ ନାଇଁକି? ସେମାନଙ୍କ ଭିତରୁ ମୁଖ୍ୟ କେଉଁମାନେ ସବୁ? ସେତେବେଳେ ଆଜ୍ଞା ଆମ ଏଇଠି ନିକଟ ଗାଁରୁ ଥିଲେ ବିଶ୍ୱନାଥ ସାମନ୍ତ, ତାଙ୍କ ସାଥିରେ କାହ୍ନୁ ବାରିକ, ବୈଦ୍ୟନାଥ ରଥ, ଆମେ ବୁଢ଼ା ବୁଢ଼ା ସବୁ ଶୁଣିଛୁ, ଏଇମାନେ ହିଁ ବେଶୀ ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ଗ୍ରାମବାସୀ ଆଉ ଏଠୁ ଲୋକାଲ ବି ଯେତେ ସ୍ୱାଧୀନତା ସମୟରେ ଥିଲେ ପ୍ରାୟ ବହୁତ ଲୋକ ଏଠି ସମାଗମ ହୋଇଥିଲା। ଆଉ ସେଇଦିନ ଏଇମାନେ ଆଉ ଜଣେ ଓଏସ୍ ବି ଦୁଇ ଜଣ ଆମ ଗାଁରେ ଥିଲେ, ଶଙ୍କର୍ଷଣ ବ୍ରହ୍ମା ଆଉ ଲିଙ୍ଗରାଜ ପଟ୍ଟନାୟକ, କିନ୍ତୁ ଆମ ପାଖରେ ବେଶୀ ନାହାନ୍ତି। ଏମାନଙ୍କୁ ନେଇକି ଗର୍ବ। ମାନେ ଏମାନଙ୍କୁ ନେଇ ଗର୍ବ ଅନୁଭବ କରେ। ଆଚ୍ଛା, ବର୍ତ୍ତମାନ କଥା ହେଉଛି ଯେ ଗାଁର ଅବସ୍ଥା ବର୍ତ୍ତମାନ କେମିତି, ଗାଁ ଚାଲିଛି କେମିତି, ଠିକ୍ଠାକ୍ କି ନା ଭୁଲବାର, ନା ରାଜନୀତି ମାଡ଼ି ବସିଛି, ନା କ'ଣ କରିଛି? ରାଜନୀତି ସମସ୍ୟା ତ ରହିଛି କିଛି, ତଥାପି ଗାଁରେ କିଛି ସମ୍ଭବ କାମ କଲାବେଳେ କି ମିଶିକି କରାହେଉଛି, ସମସ୍ତେ କରୁଛନ୍ତି। ଏଇଭଳି ମନୋଭାବ ନେଇ ଆମ ଗାଁ ଚାଲୁ, ଏତିକି କେବଳ ଆଶା ରଖିବି ଯୁବଶକ୍ତି ପାଖରେ, ଯେହେତୁ ଆପଣ ଯୁବକ, ଯୁବଶକ୍ତି ପାଖରେ ଏଇଭଳିଆ ବିଶ୍ୱାସ ରଖିବା ଯେ ନା ସେ ସୁଆଡ଼କୁ ଆମେ ଯିବା ନାହିଁ, ଆମ ହଁ ଯୋଉଟା ସତ ସତରେ ଚାଲିବ। ନମସ୍କାର। ପିଚୁକୋଳି ବହୁ ପୁରାତନ ଗାଁ ନାଇଁ କି, ବହୁ ସଂଗ୍ରାମୀର ଗାଁ, ହଁ, ବିପ୍ଳବ କରିବା ପାଇଁ ଏଇ ମଗ୍ରୀ ଗାଁ ପିଲା ଲୋକ ସବୁ ଦୌଡ଼ି ଯାଇଥିଲେ ନାଇଁ, ଚାରିଟା ସାହିକୁ ନେଇ ଆମର ଏ ଗାଁ। ଆମ ଗାଁ ଲୋକମାନେ କ'ଣ କେମିତି କରିକି ଚଳନ୍ତି ଆଜ୍ଞା? ଆଜ୍ଞା, ଏଠି ଚାଷ ଉପରେ ସମସ୍ତେ ନିର୍ଭରଶୀଳ। ଚାଷ କଲେ ଫସଲ କ'ଣ? ଫସଲ ବୋଇଲେ ଧାନ ଆଉ ମୁଗ। ଆଚ୍ଛା, ଆଉ ପନିପରିବା? ପନିପରିବା ଏଠି ଆମର ସେମିତି ହୁଏ ନାହିଁ, ଯଦି ବା କିଛି କରନ୍ତି ଅଳ୍ପ।
ବହୁ ଲୋକ ଚାଷ ଉପରେ ମାନେ ସେଟାକୁ ଆଉ ଗୁରୁତ୍ୱ ମାନେ ପାଣି ଅଭାବରୁ ଆଚ୍ଛା ଆଚ୍ଛା ପାଣି କାଇଁ ଅଭାବ ଏଠି ଆମର ପାଣି ନାହିଁ ନଦୀ କିଛି ନାହିଁ ସେମିତି ଜଳସେଚନ ବି ନାହିଁ ଆଉ 80% ଲୋକ ଏଠି ନିର୍ଭର କରନ୍ତି ଚାଷ ଉପରେ ଏ ଯେଉଁ ଚାଷ ପରେ ଆମ ଲୋକ ଆଉ କ'ଣ କରନ୍ତି ବ୍ୟବସାୟ ବଣିଜ୍ୟ ହଁ ବ୍ୟବସାୟ ବଣିଜ୍ୟ କରୁଛନ୍ତି କେଉଁ କେଉଁ ଜାଗାରେ ସବୁ କରୁଛନ୍ତି ବ୍ୟବସାୟ ବଣିଜ୍ୟ ଭୁବନେଶ୍ୱରରେ କରୁଛନ୍ତି କଟକରେ କରୁଛନ୍ତି ପିଚୁକୁଳିରେ କରୁଛନ୍ତି ଚାକିରି ବାକିରି ଆଜ୍ଞା କରୁଛନ୍ତି କେଉଁ କେଉଁ ଜାଗାରେ ସବୁ ଏଇ ଗାଁରେ କରୁଛନ୍ତି ଯେତେକ ଟିଚର ସବୁ ଅଛନ୍ତି ସେମାନେ ଗାଁରେ ସର୍ଭିସ କରିଛନ୍ତି ଆଉ ବାହାରେ ଯିଏ ସବୁ ଅଛନ୍ତି ମାନେ କେଉଁ କେଉଁ ବିଭାଗରେ ସବୁ ସୈନ୍ୟ ବିଭାଗରେ ଅଛନ୍ତି ଆଉ ପୋଲିସ ବିଭାଗରେ ଅଛନ୍ତି ମୋଟାମୋଟି ହେଲା ଆମର ଚାଷଟା ହେଲା ମୁଖ୍ୟ ଗାଁ ଭାଁ ଲୋକ ଚାକିରି କରିଛନ୍ତି କିଏ କିଏ ବ୍ୟବସାୟ ବଣିଛ ଏହା ତ ଆଉ କ'ଣ ଏଇ ଆମ ଗାଁ ପିଚୁକୁଳି ଆମ ପଞ୍ଚାୟତ ପିଚୁକୁଳି ଆମ ବ୍ଲକ ବୋଲଗଡ଼ ଜିଲ୍ଲା ଆମର ଖୋର୍ଦ୍ଧା 265 ଘରକୁ ନେଇ ଆମର ଏ ଗାଁ ପିଚୁକୁଳି 4 ସାହି ଆମ ଗାଁରେ ଲୋକ ସଂଖ୍ୟା 1800 ପ୍ରାୟ 75% ଶିକ୍ଷିତ ଆମ ଗାଁରେ ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି ବ୍ୟବସାୟ ବଣିଜ୍ୟ ଆଉ କେହି କେହି ଚାକିରି ବାକିରି ଗାଁ କେମିତି ଚାଲିଛି ବୋଲି ଆସନ୍ତୁ ନମସ୍କାର ଆମ ଗାଁରେ ଶିକ୍ଷାର ବ୍ୟବସ୍ଥା କେମିତି କ'ଣ ମାନେ ପିଚୁକୁଳିରେ କ'ଣ କ'ଣ ସବୁ ସ୍କୁଲ କଲେଜ କ'ଣ ସବୁ ଅଛି ପିଚୁକୁଳିରେ କିଛି ବଦାନ ବ୍ୟକ୍ତିଙ୍କ ଦ୍ୱାରା 1944 ପ୍ରଥମେ ଏମ୍ ସ୍କୁଲ ପ୍ରତିଷ୍ଠା କରାଯାଇଥିଲା ଏବଂ 1962 ସ୍ୱର୍ଗତ ଗଙ୍ଗାଧର ପାଇକରାଏ ରାମଚନ୍ଦ୍ର ବାନପତି ଏବଂ କୃଷ୍ଣଚନ୍ଦ୍ର ରଥଙ୍କ ଅବଦାନରେ ଏକ ହାଇସ୍କୁଲ ନିର୍ମାଣ କରାଯାଇଥିଲା ଏବଂ ହାଇସ୍କୁଲ ଆମ ଗାଁରେ ଅଛି ଅଛି ଆଜ୍ଞା କଲେଜ ପଢ଼ିବା ପାଇଁ ପିଲା କଲେଜ ପଢ଼ିବା ପାଇଁ ନିକଟସ୍ଥ ମା ଶାରଦା ଓମେନ୍ସ କଲେଜ ଟିକାତଳ ଏବଂ ରାସନୁଆଖଳା କଲେଜ 3 ଦୂର ମଧ୍ୟରେ ଯୋଡ଼ିଆ କଲେଜ ଅଛି ପିଲାଙ୍କୁ ପଢ଼ିବା ପାଇଁ ଅସୁବିଧା କିଛି ହୁଏନି ସେ କଲେଜ ବି ଠିକ୍ଠାକ୍ ଅଛି ବୁଲୁ ବୁଲୁ ବି ଦେଖିଲି ଏଠି ଗୁଡ଼ାଏ ପ୍ରଧାନ ବ୍ୟକ୍ତିଙ୍କର ମୂର୍ତ୍ତି ସବୁ ଅଛି କିଏ କିଏ ସେମାନେ ଆଜ୍ଞା ସେ ହେଉଛନ୍ତି ସ୍ୱର୍ଗତ ଗଙ୍ଗାଧର ପାଇକରାଏ ଯିଏକି 4 ଏଠି ବିଧାୟକ ଥିଲେ କୃଷ୍ଣଚନ୍ଦ୍ର ରଥ ଏବଂ ରାମଚନ୍ଦ୍ର ବାହନପତି ତାଙ୍କରି ଅବଦାନରେ ହାଇସ୍କୁଲ ପ୍ରତିଷ୍ଠା କରାଯାଇଥିଲା ହଉ ଯାହା ହଉ ଏ ଅବଦାନ ବ୍ୟକ୍ତିଙ୍କୁ ମୁଁ ଏଇଠୁ ପ୍ରଣାମ ଜଣାଉଛି ରହୁଛି ଆଜ୍ଞା ନମସ୍କାର ସ୍ୱାଧୀନତାର ବହୁ ପୂର୍ବରୁ ହେଇଥିଲା ଯେତେବେଳେ ବ୍ରିଟିଶ ମାନେ ଏଠିକି ଆସନ୍ତି ସେତେବେଳେ ଏଠି ରହିକି ଅଞ୍ଚଳ ଯାକର ପ୍ରଜାମୁଣ୍ଡ ଟିକେଟ୍ ଆଦାୟ କରିବା ବିଭିନ୍ନ ପ୍ରକାର ତାର ଆଇନ କାନୁନ ଦେଖାନ୍ତି ଏଠିକି ପ୍ରଜାମୁଣ୍ଡ ଡାକିକି ଏଇଠି ଦଣ୍ଡ ବି ଦିଅନ୍ତି ବହୁ ଲୋକ ଏଠି ଦଣ୍ଡ ପାଇଛନ୍ତି ଆଜ୍ଞା ତାପରେ ଏଠି ବିପ୍ଳବୀ ମାନେ ବହୁତ ଥିବାରୁ ସେମାନଙ୍କର ସବୁବେଳେ ନଜର ଥାଏ ପିଚୁକୁଳିରେ କ'ଣ ହଉଛି ତେଣୁ ସବୁଥିର ମୁକସାକ୍ଷୀ ହେଉଛି ଆଜ୍ଞା ଏଇ ଡାକବଙ୍ଗଳା ଏଇ ଡାକବଙ୍ଗଳା ସବୁ ଦେଖିଛି ଏପଟେ ମହାତ୍ମା ଗାନ୍ଧୀ ଯିବାର ଦେଖିଛି ଏପଟେ ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଯିବାର ଦେଖିଛି ଏଇ ଡାକବଙ୍ଗଳା ସ୍ୱାଧୀନତାର ପତାକା ଆମର ଏଇଠି ଉତ୍ତୋଳନ କରାହେଇଥିଲା ଆଜ୍ଞା କିଏ କରିଥିଲେ ବିଶ୍ୱନାଥ ସାମନ୍ତ ଆମ ଜଣେ ବିପ୍ଳବୀ ଥିଲେ ସେ ଥିଲେ ଅଞ୍ଚଳ ଜାଗାର ଜଣେ ବଡ଼ ବିପ୍ଳବୀ ଆଜ୍ଞା ତେଣୁ ତାଙ୍କରି ଦାୟିତ୍ୱରେ ଏଠି ପ୍ରଥମେ ପତାକା ଉତ୍ତୋଳନ କରାଯାଇକି ତେରଙ୍ଗା ପତାକା
ଲାଗିଲା ଏବଂ ବିରାଟ ସଂଗଠନ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏଠି କରାଗଲା। ଆଚ୍ଛା, ଏଇଭଳିଆ ଗୋଟେ ସୁନ୍ଦର ଜିନିଷକୁ ଆମେ ସାହିତ୍ୟ ରଖି ଇତିହାସର ଜିନିଷକୁ ସାହିତ୍ୟ ରଖିବା ପାଇଁ ଯଦି ଆମ ଗାଁ ପିଲାମାନେ ଏକାଠି ହେଇ ସରକାରଙ୍କ ହାତରୁ ଏଇ ଜାଗାଟାକୁ ନେଇ ଲାଇବ୍ରେରୀ କରନ୍ତେ କେମିତି ହୁଅନ୍ତା? ଏଇଟା ଆଜ୍ଞା ଆପଣ ଯେଉଁ ପ୍ରସ୍ତାବ ହେଉଛନ୍ତି ଅତି ମହତ୍ ପ୍ରସାଦ, ସେଇଟା କରୁନାହାନ୍ତି। ଆମେ ଯୁବକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଏ ବାବଦରେ କହିବୁ ଏବଂ ଆପଣଙ୍କର ସାହାଯ୍ୟ ମଧ୍ୟ ଆମେ ମାଗିବୁ ସେତେବେଳେ ଅନୁଷ୍ଠାନ କେମିତି ପହଞ୍ଚିବ ଏବଂ ଏହାକୁ ବଞ୍ଚିବା ପାଇଁ ଆପଣ ହିଁ ପ୍ରଥମେ ଉଦ୍ୟମ କରନ୍ତୁ। ଆଜ୍ଞା ଆଜ୍ଞା, ହଉ ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ମନଛୁଆଁ ଫଟୋ ଉଠାଇ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ମାଧ୍ୟମରେ myvillagepic@gmail.com। ଆଉ ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି ଗଞ୍ଜାମ ଜିଲ୍ଲା ଭେଟନଈ ଗାଁରୁ ଅମୂଲ୍ୟ ଉପାଧ୍ୟାୟ। ଆଉ ଖୋର୍ଦ୍ଧା ଜିଲ୍ଲା ସୋମନାଥପୁର ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ବାଦଲ ପତି। ମାନେ ସୃଷ୍ଟି କରିଛନ୍ତି 15 ସ୍ୱୟଂ ସହାୟକ ଗୋଷ୍ଠୀ, ଆସନ୍ତୁ ଭେଟିବା ସେମାନଙ୍କ ସହିତ କ'ଣ କରନ୍ତି ଜାଣିବା। ଆଜ୍ଞା ମାନେ ନମସ୍କାର, ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତା ଭିତରେ ଆପଣମାନେ କ'ଣ କରନ୍ତି? ଆମେ ଗୋଟେ ଗାଈ ଲୋନ୍ କରି ସେ ଗାଈ ଆଣି ପାଶି ପୋଷିକି ମାନେ କ୍ଷୀର ଇଏ କରୁଛୁ। ବଢ଼ିଆ, ଆପଣମାନେ ସେଇଥିରେ ସବୁ ମହିଷମର୍ଦ୍ଦିନୀ ଗ୍ରୁପ କରୁଛୁ। ବଢ଼ିଆ ନାଁ ଦେଇଛନ୍ତି। ଧୂପକାଠି ଛତୁ ଆପଣମାନେ କ'ଣ କରନ୍ତି? ସେଥିରେ ବଡି ପାମ୍ପଡ଼ ବ୍ୟାଙ୍କରୁ ଋଣ ଆଣିଥିଲେ? କେତେ ଆଣିଥିଲେ? 10,000 ସୁନାଖେଳା ବ୍ୟାଙ୍କରୁ। ଏବେ ସୁଜି ସାରିଲେଣି? ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି? ଆଗକୁ ସିଲେଇ ମେସିନ୍ ଆସିବ ପକେଇବା ପାଇଁ ଭାବୁଛନ୍ତି, ନାଇଁ କି? ଭଲ କଥା। ଆପଣମାନେ? ଆମେ ଧୂପକାଠି ଶିଖିକି ଟ୍ରେନିଂ ଯାଇକି ସାର୍ଟିଫିକେଟ୍ ପାଇଛୁ, ଧୂପକାଠି କରୁଛୁ। ଆପଣମାନେ ସେଥିରେ ତାଙ୍କର ସାଙ୍ଗରେ ଆପଣମାନେ ସିଲେଇ ମାନେ କୋଉଠି କ'ଣ କେମିତି କରନ୍ତି? ସିଲେଇ ସିଲେଇ ଟ୍ରେନିଂ ନେଇକି ଆମର ଏଇଟା କରିଛୁ ବସିକି ଗ୍ରୁପ ପାଇଁ। ମାନେ ଆସିଥିଲେ କି ଟ୍ରେନିଂ ନେବା ପାଇଁ? କୋଉ ଜାଗାରୁ କୋଉ ଜାଗାରୁ ଆସିଥିଲେ? ଆମ ଏଇ ପିଚିଗୁଡ଼ି। ଓ ଏଇଠୁ ଧୂପକାଠି ଛତୁଆ ତିଆରି ହେଉଛି? ଛତୁଆ କରୁଛନ୍ତି? ବା, କୋଉଥିରେ? ଚାଉଳରେ ଛତୁଆ ନା ଗହମ ଛତୁଆ? ଗହମ ବାଦାମି ସବୁ ମିଶେଇକି, ମକା ସବୁ ମିଶେଇକି। ବା, ଯାହା ହଉ, କେତେ ସୁନ୍ଦର, ଯାହା ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ ମିଶିକି, ଯାହା ଆପଣମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହଉ ସବୁଠୁ ବଡ଼ କଥା। ହଉ ଆଜ୍ଞା, ଆଜ୍ଞା ମାନେ ରହିଲି। ହଁ, ଆଜ୍ଞା।
ଆଜ୍ଞା ନମସ୍କାର। ଏଠି ସୁନ୍ଦର ଗାଁ ଆମର, ଏଁ କେତେ ସ୍ୱାଧୀନତା ସଂଗ୍ରାମୀ ଆମ ଗାଁକୁ ଛୁଇଁକି ଯାଇଛନ୍ତି, ଏଁ କ'ଣ ଅସୁବିଧା ଅଛି ବୋଲି ଅନୁଭବ କରୁଛନ୍ତି? ଆଜ୍ଞା ଆମର ବିଶେଷ କରି ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ବହୁତ ଏଠି, ମାନେ ମେଡ଼ିକାଲ ଅଛି ଆଉ ରୋଗୀ ଆମର ଏଠି ପ୍ରାୟ 15-20 ପଞ୍ଚାୟତ ଏଇ ମେଡ଼ିକାଲ ଉପରେ ନିର୍ଭର କରନ୍ତି, କିନ୍ତୁ ଡାକ୍ତର ନାହାନ୍ତି, ଏଇଟା ହେଉଛି ଆମର ବଡ଼ ସମସ୍ୟା। ବର୍ତ୍ତମାନ ସେ ରୋଗୀ ଦେଖିବା ପାଇଁ କେଉଁଠି ଯାଉଛନ୍ତି? ଆମେ ଯାଉଛୁ ନିୟରେଷ୍ଟ ପାଖ ଗାଁକୁ ସୁନାଖେଳା, ରାଜସୁନାଖେଳା। ଏଠି ହେଉଛି ଆମର 85 ଭାଗ ଶିକ୍ଷିତ, କିନ୍ତୁ ଚାକିରିର କୌଣସି ବ୍ୟବସ୍ଥା ନାହିଁ। ଏଠି ଗୋଟେ କଲର ଫ୍ୟାକ୍ଟ୍ରି ଅଛି ଯେଉଁଟାକି ଦୀର୍ଘ 20 ହେଲା ବନ୍ଦ ହେଇକି ପଡ଼ିଛି, ଆଉ ଏଠାରେ ଆମର ଯେତେ ସବୁ ବେକାରୀ ବନ୍ଦ ହେବାର କାରଣ, ରାଜନୀତି, ଏଠି ରାଜନୀତି ପଶି ଏଇଟାକୁ ବନ୍ଦ କରିଛନ୍ତି। ଆଉ ଏଠି ଆମର ବହୁତ ଯେଉଁ ଶିକ୍ଷିତ ଏଠି ତ କିଛି ବିଜନେସ୍ ବି କରିପାରିବେନି, କ୍ଷତି ଚାଷବାସ ଯାହା ହେଉଥିଲା ପାଠ ପଢ଼ି ସାରିଲା ପରେ ଆମେ ତ ଆଉ ବିଲକୁ ଯାଇପାରିବୁନି, ଆମ ପାଇଁ କିଛି ସେମିତି ବି କାମ ନାହିଁ। କାହିଁକି ଯାଇପାରିବେନି? ପାଠ ପଢ଼ି ସାରିଲା ପରେ କଲମ ଧରିଲା ପରେ ବିଲକୁ ଯିବା ପାଇଁ? ଆମେ ତ ପଢ଼ିଲେ ପରେ ଆପଣ ଚାଷ କରିବା ପାଇଁ ଚାଷ କଲେଣି ଭଲ ପ୍ରଣାଳୀରେ ସରକାର ଦେଉଥିବା ସୁଯୋଗ, କିନ୍ତୁ ସୁଯୋଗ ଆମକୁ ଠିକରେ ମିଳୁନି, ସେଥିପାଇଁ ଆପଣ ନେଉନାହାନ୍ତି। ସେଥିପାଇଁ ଆମେ ପ୍ଲାନିଂ କରିଛୁ, ଆମେ ଏବେ ମାନେ ନୂଆ ଚାଷର ପ୍ରଣାଳୀ ପାଇଁ ଆମେ କିଛି ପ୍ଲାନିଂ ବି କରିଛୁ। ଏଇଟା କେଡ଼େ ସୁନ୍ଦର କଥାଟା କହିଲେ ଯେ ଆମ ପାଠ ପଢ଼ିଲେ ଚାକିରି ଆମେ ଯାଇପାରିବୁନି ବିଲକୁ, କ'ଣ ପାଇଁ? ଚାକିରି ତ ଆପଣ ଯାଇକି ମାଟି ତାଡ଼ିବା କଥା ନାହିଁ, ଏବେ ତ ମେସିନ୍ ବାହାରିଲାଣି, କେତେ କେତେ ନୂଆ ନୂଆ କଥା ସିଷ୍ଟମ ହେଲାଣି, ଯୁଗକୁ ନେଇକି ଆମେ ସେଇ ହିସାବରେ ତାଳ ଦେଉଛୁ ଏବେ ବି। ଆରେ ଆଉ ଖୋଜନ୍ତୁନି ଚାକିରି, ଚାକିରି କୋଉଠୁ ଆସିବନି ଆଉ, ଆପଣ ଘର ପାଟରେ ବାଡ଼ି ପଟରେ କମେଇକି ଖାଇଲେ ଯାଇକି ସେଇଟା ହିଁ ଚାକିରି ବୋଲି ଭାବିବେ ନୁହଁ? ଆମେ ତାହେଲେ ମୁଖ୍ୟ କଥା ହେଲା ଅସୁବିଧା ଯେ ଗୋଟେ ହେଲା ସ୍ୱାସ୍ଥ୍ୟ ଆଉ ବର୍ତ୍ତମାନ ଚାକିରି ବାକିରି ପିଲାମାନଙ୍କ ଜଳସେଚନ, ଆଉ ଗୋଟେ ଆଜ୍ଞା ଜଳ ନାହିଁ, ବିଲ ପାଇଁ ଜଳସେଚନ ନାହିଁ, ପିଇବା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା ନାହିଁ, ଏକଥା ଲୋକ କହିଛନ୍ତି। ପାଇପ୍ ଆମର ପଡିଛି, ପାଇପ୍ ପଡିଛି, ଦୁଇଟା ଟାଙ୍କି ହେଇଛି, କିନ୍ତୁ ଗୋଟେ ଟାଙ୍କି ଅଲରେଡି ପାଣି ଆସିଲାନି, ବନ୍ଦ ହେଇଗଲା, ଆଉ ଯୋଉ ଗୋଟେ ଟାଙ୍କି ହେଇଛି ସେଟା ସଫିସିଏଣ୍ଟ ପାଣି ଦେଇପାରୁନି। ହଉ, ଏସବୁ କଥା ମୁଁ ନିଶ୍ଚୟ ସରକାରଙ୍କ କାନରେ ପହଞ୍ଚେଇ ଦେବ, ବ୍ୟବସ୍ଥା କରିବୁ ଆମ ଟିଭି ମାଧ୍ୟମରେ ତ ପହଞ୍ଚିବ ଯାଇକି, କିନ୍ତୁ ଆପଣମାନେ କୌଣସି ଦଳୀୟ ନିର୍ବିଶେଷରେ କାହାକୁ ବୁଲି ଯାଆନ୍ତୁ, ସେସବୁ କେହି ନୁହନ୍ତି ଆମର, ଆମେ ଆମ କଥା ବୁଝିବା, ଆମ ଗାଁ କଥା ସମ୍ଭାଳିବା, ନାଇଁ କି? ଏଠି ଦଳ ଫଳ ଏସବୁ କିଛି ନାହିଁ ଭାଇ, ଦୟାକରି ତାକୁ ଛାଡ଼, ଗାଁକୁ ସମ୍ଭାଳ। ଏବେ ସମୟ ଆସିଲା ଆଜ୍ଞା ଫେରିବାର, ସମୟ ତ ହେଇଗଲା, ପିଚୁକୁଳି ଗାଁରୁ ଫେରିଯିବି। ପିଚୁକୁଳି ସମ୍ପର୍କରେ ଆପଣମାନେ ବୋଧହୁଏ କିଛି କାଂଶରେ ଅବଗତ ହେଇଥିବେ, ବହୁ ଦିନର ପୁରୁଣା ଇତିହାସ ସବୁ ଜଡ଼ିତ ଅଛି ଏଇ ମାଟିରେ। ଆଜି ଆମ ଗାଁର ଯୁବଶକ୍ତି ଇଚ୍ଛା ପ୍ରକାଶ କରିଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ଚାକିରି ନ ମିଳୁ ପଛେ ଚାଷବାସକୁ ଆଦରି ନେବା ପାଇଁ ଇଚ୍ଛା କରିଛି। ଆମ ଗାଁରେ ଥିବା ଡାକ୍ତରଖାନା, ଡାକ୍ତର ନାହାନ୍ତି, ସେ ଅସୁବିଧା କେମିତି ସୁଧୁରିବ ଇଏ ସରକାରଙ୍କ ହାତର କଥା। ଏମିତି କେତେ ଗୁଡ଼ିଏ କଥା ଅଛି ସରକାରଙ୍କ ହାତରେ ପହଞ୍ଚେଇ ଦେଇ ମୁଁ ଫେରିବାର ସମୟକୁ ଆଦରି ନେଉଛି। ପିଚୁକୁଳି ଗାଁ ବଞ୍ଚିବା ଦରକାର, ପୁଣି ସେ ପୁରୁଣା ଇତିହାସ ସବୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏ ବିଶ୍ୱାସ ରଖୁଛି ମୁଁ ସରକାରଙ୍କ ପାଖରେ। ଫେରିବାର ତ ସମୟ ହେଲା, ଫେରି ଯାଉଛି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ଆପଣ ଯଦି ଚିଠି ଦେବେ ଆମ ଠିକଣା ଲେଖନ୍ତୁ, ଛୋଟମର ଗାଁଟି ETV ନ୍ୟୁଜ୍ ଓଡ଼ିଆ, ପ୍ଲଟ୍ ନମ୍ବର 432 ଲୁଇସ୍ ରୋଡ଼, ଭୁବନେଶ୍ୱର 75102। ସମୟ ତ ହେଇଯାଇଛି ଆଜ୍ଞା, ଫେରି ଯାଉଛି, ନିଶ୍ଚୟ ଭେଟ ହେବ ଆପଣଙ୍କ ଗାଁରେ ଆଉ ଏକ ଅଧ୍ୟାୟରେ। ସେପଟେ ତମେ ବିଦାୟ ଦିଅନ୍ତୁ, ଆପଣମାନଙ୍କ ସ୍ନେହରୁ ମୁଁ ନମସ୍କାର। ଏଇ ପାହାଡ ଆକାଶ ଝରଣା, ଏଇ ଚୈତି ମଳୟ ଝୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।